ରକିନ ବିଷୟରେ ପହିଲା ଟିକେ ସାଇଲେଣ୍ଟ ଟିକେ ସାଇଲେଣ୍ଟ ବିଷୟଟା କାଣା ଆଗିରେ ପଡ଼ବା ବିଷୟ ବିଷୟଟା କାଣା କହ ପହିଲା ସାର୍ ବିସୁଟରେ ଯେନ୍ ବାହାରିଛନ୍ ବର୍ତ୍ତମାନ ଯେନ୍ କୋଭିଡ୍ ଯେନ୍ ବହୁତ ଜୋରରେ ବାହାରିଲେଣି ତାକୁ ନେଇକି ସାର୍ ବିସୁଟରେ ଦେଖାଯାଉଛି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ବହୁ ମାତ୍ରାରେ ଛାତ୍ରଛାତ୍ରୀମାନଙ୍କୁ କରୋନା ପଜିଟିଭ୍ ହୋଇସାରିଲାଣି ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସୁନି ଫାର୍ଷ୍ଟ କଥା ଦ୍ୱିତୀୟ କଥା ହେଉଛି କେତେ ମାତ୍ରାରେ ହୋଇଛନ୍ତି ଆଉ କ'ଣ ତାର ପ୍ରିକସନ୍ କ'ଣ ନିଆଯାଉଛି ଦେଖନ୍ତୁ ଆପଣ ଯେଉଁ ପଚାରୁଛନ୍ତି ମାତ୍ରା କେତେଟି କଥା ହେଉଛି ଆଜି ଯଦି 25ଟା ଥିବ କାଲି ତାକୁ 30ଟା ହୋଇପାରେ କିନ୍ତୁ ଆପଣ ଜାଣିଛନ୍ତି କରୋନା କୋଭିଡ୍ 5ଟା ଷ୍ଟେଟ୍ରେ ଯେଉଁଦିନଠୁ ବଢ଼ିଲା ରାଜ୍ୟ ସରକାର ତଥା ଆମର ଡିପାର୍ଟମେଣ୍ଟ ସବୁଆଡ଼ୁ ତାକୁ ପ୍ରିକସନ୍ ନେବା ପାଇଁ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସବୁ କଲେକ୍ଟର ଏସ୍ପି କମିଶନରକୁ କୁହାଯାଇଛି ଯେ ସମସ୍ତ କୋଭିଡ୍ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି 5ଟା ଷ୍ଟେଟ୍ର ତାଙ୍କୁ ଆମର ସ୍କ୍ରିନିଂ କରାଯାଉ ସ୍କ୍ରିନିଂ ପରେ ଯଦି କିଛି ଲକ୍ଷଣ ଆସିଲା ତାଙ୍କୁ ଆଇସୋଲେସନ୍ରେ ରଖାଯାଉ ଏଇ ଯେଉଁ ଆପଣ ଛାତ୍ରଛାତ୍ରୀ କଥା କହୁଛନ୍ତି ଯେହେତୁ ତାଙ୍କୁ ବାହାରିଛି ଆମେ ନିଶ୍ଚିତ ଭାବରେ ତାଙ୍କୁ କୋଭିଡ଼୍ର ଆଇନ ଅନୁଯାୟୀ ବା କୋଭିଡ଼୍ର ଯାହା ନୀତି ନିୟମ ଅଛି ତାଙ୍କୁ ଚିକିତ୍ସା କରିବୁ ଦରକାର ପଡ଼ିଲେ ଆଇସୋଲେସନ୍ରେ ରଖାହେବ ଦରକାର ପଡ଼ିଲେ ତାଙ୍କୁ ଡାକ୍ତରୀ ଯାହା ସୁବିଧା ସରକାର ଆମର ଘୋଷଣା କରିଛନ୍ତି ତାକୁ ଦିଆଯିବ ନୂଆ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଆସିନାହିଁ ଆମେ କହିପାରିବାନି ଏଇଟା ଯିବ ପୁନାକୁ ଆମେ ପଠାଇବୁ ତାକୁ ତଥ୍ୟ ଲୁଚାଇବାର ପ୍ରଶ୍ନ ଉଠୁନାହିଁ କୋଭିଡ଼୍ ଇଜ୍ ଓପନ୍ ଫର୍ ଅଲ୍ ଯାହା ଆପଣଙ୍କର ପରୀକ୍ଷା ହେବ ସବୁଦିନ ଆମେ ତାକୁ ଆପଣ ଦେଖୁଥିବେ ସବୁଦିନ ଫେସବୁକ୍ରେ ଆସୁଛି ଏବଂ ସବୁଦିନ ଆମେ ତାକୁ ଲୋକଲୋଚନକୁ ଆଣୁଛୁ ଯଦି ଆପଣଙ୍କର ଦେଖିବେ ଆଜି କାଲି ଭିତରେ କେତେ ବାହାରୁ କାଲି ଆପଣ ଜାଣିଦେବେ ଏବଂ ଆମେ ତାକୁ ପ୍ରିକସନ୍ ନେବା ପାଇଁ ମଧ୍ୟ ଆମ ଡିପାର୍ଟମେଣ୍ଟ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଅବସ୍ଥାକୁ ଦେଖିକି ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ ଆପଣ ଜାଣିଛନ୍ତି ଟିକାକରଣ ହେଉଛି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଯାହା ତାଙ୍କର ଗାଇଡ଼ଲାଇନ୍ ଯେତେବେଳେ ଆସୁଛି ରାଜ୍ୟ ସରକାର ସେଇ ଗାଇଡ଼ଲାଇନ୍କୁ ମାନି ଟିକାକରଣ କରୁଛନ୍ତି ଏବେ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ଆମର 60 ବର୍ଷରୁ ଉର୍ଦ୍ଧ ଏବଂ ଅନ୍ୟାନ୍ୟ ଜିନିଷ ଆମେ ସେଟା ପ୍ରିପେୟାର ଅଛୁ ଏବଂ ଆପଣ ଜାଣିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ 183ଟା ହସ୍ପିଟାଲ ଅଛି ତାକୁ ମଧ୍ୟ କେନ୍ଦ୍ର ସରକାର ଅନୁମୋଦନ କରିଦେଇଛନ୍ତି କାଲିଠୁ 1 ମାର୍ଚ୍ଚରୁ ଟିକାକରଣ ଆରମ୍ଭ କରାଯିବ ଯେଉଁ ଆଗ ଫାର୍ଷ୍ଟ ଫେଜ୍ର ଟିକାକରଣ ଆପଣ ଜାଣିଛନ୍ତି ଓଡ଼ିଶାରେ ବହୁତ ଭଲ ହେଇଛି ମୋର ଦୃଢ଼ ବିଶ୍ୱାସ ମାଇ ଡିପାର୍ଟମେଣ୍ଟ ଆଣ୍ଡ ମାଇ ଗଭର୍ଣ୍ଣମେଣ୍ଟ ୱିଥ୍ ଦ ଲିଡରସିପ୍ ଅଫ୍ ନବୀନ ପଟ୍ଟନାୟକ ଏହି ଟିକାକରଣ ମଧ୍ୟ ଭଲ ଭାବରେ କରାଯିବ ଆପଣ ଯେହେତୁ କହିଛନ୍ତି ଆପଣଙ୍କ କଥା ମୁଁ କେନ୍ଦ୍ର ସରକାର ବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚାଇ ଦେବି ଯଦି କହିବେ ଗୋଟେ ଚିଠି ଆକାର ଦେବି ସାମ୍ବାଦିକମାନଙ୍କୁ ଦିଆଯାଏ ଭୀମସାରର କଥାଟା ମୁଁ ଏବେ ଆପଣଙ୍କୁ କହିପାରିବି ନାହିଁ ଭୀମସାର ବୋଲି କହୁଛନ୍ତି କେତେ ଡିଟେଲଟା କହିପାରିବିନି ଯାହା ବାହାରିଛି ଆପଣ ଆଜି ଆମର ଚାଲିଛି ଅଲରେଡ଼ି ପରୀକ୍ଷା ଚାଲିଛି ଆପଣ ଗୋଟେ ଗୋଟେ ଦୁଇ ଦିନ ତାକନ୍ତୁ ଦେଖିବେ ଯେ କେତେ ଜଣ ଆକ୍ରାନ୍ତ ହେଇଛି ତାହା ଲୋକଲୋଚନକୁ ନିଶ୍ଚୟ ଆସିବ ରାଜ୍ୟ ସରକାର କହୁଛନ୍ତି ଛତିଶଗଡ଼ରୁ ଯେଉଁମାନେ ଆସିବେ କ୍ୱାରେଣ୍ଟାଇନ୍ ରହିବେ କିନ୍ତୁ ସମ୍ବଲପୁର ବରଗଡ଼ ଝାରସୁଗୁଡ଼ା ଛତିଶଗଡ଼ ଡାଇରେକ୍ଟ ଲିଙ୍କ୍ ରହୁଛି ଜାତୀୟ ରାଜପଥ ଉପରେ କୌଣସି ଅଙ୍କୁଶ ଲଗାଯାଉ ନାହିଁ କେବଳ ଫ୍ଲାଇଟ୍ ଉପରେ ଲଗାଯାଉ ଶୁଣନ୍ତୁ କଥା ହେଉଛି ଅଙ୍କୁଶ ଲଗାଇବା ପାଇଁ ରେଲ ଷ୍ଟେସନରେ ମଧ୍ୟ କୁହାଯାଇଛି ସବୁ ଜାଗାରେ ସବୁ କଲେକ୍ଟର କମିଶନର ସମସ୍ତଙ୍କୁ କୁହାଯାଉଛି ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ମାସ୍କ ପରିଧାନ କରନ୍ତୁ ଏବଂ ସାନିଟାଇଜେସନ୍ କରନ୍ତୁ ଏବଂ ଦୂରତା ବ୍ୟବଧାନ କରନ୍ତୁ ତେଣୁ ସରକାର ଏତିକି କରିଛନ୍ତି ଏବଂ ଜନସାଧାରଣ କୋଭିଡ଼୍ମାନଙ୍କୁ ମାନିଛନ୍ତି ବୋଲି ଆଜି କୋଭିଡ଼୍ ନିୟନ୍ତ୍ରଣ ରହିଛି ମୋର ଦୃଢ଼ ବିଶ୍ୱାସ ଯଦି ଜନସାଧାରଣ ଭଲ ଭାବରେ କୋଭିଡ଼୍ ନୀତି ନିୟମକୁ ମାନିବେ ମାଇ ଗଭର୍ଣ୍ଣମେଣ୍ଟ ୱିଥ୍ ଦ ଲିଡରସିପ୍ ଅଫ୍ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ କୋଭିଡ଼୍ ନିୟନ୍ତ୍ରଣ ହେବ ମୁଁ ବିଧାନସଭାରେ ଆଉ ଉତ୍ତର ଦେଇସାରିଛି।